ବନ୍ଧୁତ୍ୱର ଶବ୍ଦ ଶୁଣିବାକୁ ଯେତିକି ମଧୁର ତାଠୁ ଅଧିକ କଠୋର ବନ୍ଧୁତାର ସେଇ ପବିତ୍ର ସମ୍ପର୍କକୁ ସବୁଦିନ ସାଇତି ରଖିବା। ଆମେ ଜନ୍ମ ହେବା ପୂର୍ବରୁ ଅନେକ ସମ୍ପର୍କର ଡୋରିରେ ଯୋଡ଼ି ହୋଇଯାଇଥାଉ, ଯେମିତି ବାପା ମା, ଭାଇ ଭଉଣୀ, ମଉସା ମାଉସୀ, ମାମୁ ମାଇଁ, ଆହୁରି ଅନେକ ସମ୍ପର୍କ। କିନ୍ତୁ ବନ୍ଧୁତ୍ୱ ଏମିତି ଏକ ସମ୍ପର୍କ ଯାହାକୁ ଆମେ ନିଜେ ଗଢ଼ି ତୋଳିଥାଉ। ଆମେ ଯେତେବେଳେ ନିଜକୁ ନିଜେ ଚିହ୍ନୁ ସେତେବେଳେ ଆମକୁ କିଏ ନା କିଏ ବନ୍ଧୁ ନିଶ୍ଚିତ ଦରକାର ପଡ଼େ। ଆଉ ସେତେବେଳେ ଆମେ ସାଙ୍ଗ ହୋଇ ଖେଳୁ, ବୁଲୁ ଆଉ ବହୁତ ମଜାମସ୍ତି ବି କରୁ। ଧୀରେ ଧୀରେ ଆମେ ସ୍କୁଲ ଯାଉ, ଆଉ ସ୍କୁଲ ପରେ କଲେଜ, ଆଉ ପାଠପଢ଼ା ସରିଲା ପରେ ଆମେ ଚାକିରି କରୁ। ପିଲାଦିନର ଏଇ ଯାତ୍ରାଠୁ ନିଜ କର୍ମକ୍ଷେତ୍ର ପର୍ଯ୍ୟନ୍ତ ଅନେକ ବନ୍ଧୁଙ୍କ ସହିତ ସମ୍ପର୍କ ଯୋଡ଼ି ହୋଇଥାଏ। ଯେମିତିକି ପିଲାଦିନେ କେତେବେଳେ ସାର୍ଙ୍କ ଚେୟାରରେ ତଳେ ମିଶିକି ଚୁଇଁକମ୍ ରଖୁଥିଲେ, ତ ଆଉ କେତେବେଳେ ବାହାନା କରି ରଘୁ ମଉସାଙ୍କ ବାଡ଼ିରେ ପଶି ଆମ୍ବକୁ ଟେକା ପକାଡ଼ୁଥିଲେ। ଧୀରେ ଧୀରେ ଆମେ ବଡ଼ ହୋଇ କଲେଜ ଗଲାପରେ ସମୟ ସୁଅରେ ଯେମିତି ଭାସିଯାଏ ଅଜଣା ନଈରେ, ଆଉ କିଛି ପୁରୁଣା ସାଙ୍ଗକୁ ଭୁଲିଯାଏ ସେହି ପିଲାଦିନରେ ବିତେଇଥିବା କଥାଗୁଡ଼ାକ। ଯେଉଁ ସାଙ୍ଗ ଭିତରେ ତୁ ମୋର ଅତି ଘନିଷ୍ଠ ସାଙ୍ଗ ଥିଲୁ, ତୁ ସିନା ଭୁଲି ଯାଇଛୁ, କିନ୍ତୁ ଆଜି ବି ମୁଁ ସେ ସବୁକୁ ମନେ ରଖିଛି। କେମିତି ପାଠ ପଢ଼ିବାକୁ ନ ପଡ଼ିବ ବୋଲି ଜାଣିଶୁଣି ଖୁଣ୍ଟରୁ ତାର ବାହାର କରିଦେଉଥିଲେ, ହେଲେ ବି ତୋ ବୋଉ ଆମକୁ ବାଧ୍ୟ କରି ଡିବି ଲଗେଇ ପାଠ ପଢ଼ିବାକୁ ବସେଇ ଦେଉଥିଲା। କେତେ ନିଆରା ଥିଲା ସେ ଦିନ ସବୁ, ଏବେ ବି ଭାବିଲେ ମୋତେ ଲାଗୁଛି କାଶ ମୁଁ ପୁଣି ସେଇ 20 ବର୍ଷ ତଳକୁ ଚାଲିଯାଆନ୍ତି କି, ଆଉ ତୋ ସହିତ ମିଶି ଢେର ସାରା ମଜା କରନ୍ତି। ଆଉ ତୋର ମନେ ଅଛି ନା ଆମେ କେମିତି ପୋଖରୀକୁ ଗାଧୋଇବାକୁ ଯାଇ ସମସ୍ତଙ୍କୁ ହଇରାଣ କରୁଥିଲେ, ଏତେ ପରେ ବି ତୋ ମନ ମାନୁନଥିଲା ଯେ ତୁ ବୁଢ଼ାମାନଙ୍କର ବାଙ୍କୁଳି ବାଡ଼ିକୁ ନେଇ ପୋଖରୀ ହୁଡ଼ାରେ ଲୁଚେଇ ଦେଉଥିଲୁ। କିନ୍ତୁ ଏବେ ସବୁ ସରିଯାଇଛି ରେ, ଏଇ ବେମାନୀ ସମୟଟା ଆମଠୁ ଆମ ବନ୍ଧୁତା ଛଡ଼େଇ ନେଇଛି, ଆମ ଭିତରେ ଥିବା ଭଲ ପାଇବା ଯେମିତି କୁଆଡ଼େ ଉଭେଇ ଯାଇଛି। ଏବେ ବି ନୂଆବର୍ଷ ଆସିଲେ ମୋତେ ତୋ କଥା ଭାରି ମନେ ପଡ଼େ, ଏମିତି ଲାଗେ ମୋ ଘର ଆଗରେ ତୁ ଆସି ଛିଡ଼ା ହେଇ ମୋତେ ହାତ ଠାରି ଡାକୁଛୁ, ଆଉ କହୁଛୁ ଦେଖ ତୋ ପାଇଁ ମୁଁ କ'ଣ ଆଣିଛି। ମୁଁ ବି ପାଗଳ ପରି ଘର ବାହାରକୁ ଯାଇ ଦେଖୁଛି, ହେଲେ ତୋତେ ଖୋଜି ପାଉନି, ଲାଗୁଛି ତୁ ଏବେ ବି ମୋ ପାଖରେ ଏଇଠି କେଉଁଠି ଅଛୁ, ହେଲେ ମୁଁ ତୋତେ ଦେଖିପାରୁନି। ମୋତେ ସିନା ଛାଡ଼ି ଚାଲିଗଲୁ, ହେଲେ ଗଲାବେଳେ ଟିକେ ବି ଭାବିଲୁନି ମୁଁ ତୋ ବିନା କେମିତି ବଞ୍ଚିବି। ଯେଉଁ ସାଙ୍ଗ ସହିତ ମୋର ଦିନ ଆରମ୍ଭ ହେଇ ରାତି ସରୁଥିଲା, ଆଜି ସେ ମୋଠାରୁ ନିଜକୁ ଦୂରେଇ ଦେଲେ ମୁଁ କେମିତି ରହିବି। ଥରେ ସାଙ୍ଗ, ସେଦିନର ସେ ଭୁଲ ବୁଝାମଣା ପାଇଁ ଏମିତି ହୋଇଯିବ, ଆଉ ତୁ ମୋ ପାଖରୁ ସବୁଦିନ ପାଇଁ ଏମିତି ଦୂରେଇ ଯିବୁ ମୁଁ କେବେ ବି ଭାବିନଥିଲି। ପିଲାଟି ଦିନରୁ ତୋ ନାଁ ମୋ ହୃଦୟରେ ଲେଖିଥିଲି, ଭାବିଥିଲି ମୁଁ ମରିବା ପର୍ଯ୍ୟନ୍ତ ତୁ ମୋ ପାଖରେ ରହିବୁ, କିନ୍ତୁ ତୁ ମୋ ଆଗରୁ ଏ ଦୁନିଆ ଛାଡ଼ି ଚାଲିଯାଇଛୁ। ଆଜି ପରି ଏତେ ବଡ଼ ଦିନରେ ମୁଁ ଏକା ହୋଇଯାଇଛି, ତଥାପି ତୋତେ ମୋ ତରଫରୁ ହ୍ୟାପି ଫ୍ରେଣ୍ଡସିପ୍ ଡେ।